ସଂସାରରେ ଖୁବ୍ କମ୍ ଲୋକ ଅଛନ୍ତି ଯେଉଁମାନଙ୍କୁ ଘାରିଥାଏ ଅନ୍ୟର ମଙ୍ଗଳ ଚିନ୍ତା। ଏମିତି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଭୁବନେଶ୍ୱର ଜାଗମରା ଅଞ୍ଚଳର ବିଜୟ ଜେନା। ବିଜୟ ବିଗତ 28 ବର୍ଷ ହେଲା ନିଃସ୍ୱାର୍ଥପର ଭାବେ ଲାଗିଛନ୍ତି ବେସାହାରା ଅଜଣା ଶବର ସଂସ୍କାର କାମରେ। ଶବ ସମ୍ମାନ ପାଇଁ ଯେଉଁଠି କେହି ନଥାନ୍ତି ସେଠି ପହଞ୍ଚନ୍ତି ବିଜୟ। ଏହି ସମୟ ମଧ୍ୟରେ ବିଜୟ ଓ ତାଙ୍କ ପୁତ୍ର ପ୍ରଦୀପ୍ତ ଦୁହେଁ ମିଶି 800ରୁ ଅଧିକ ଶବ କରିସାରିଲେଣି ସଂସ୍କାର। ଦୁଇ ଦିନ ଧରି ଅଲୋଡ଼ା ଭାବେ ପଡ଼ି ରହିଥିବା ଏକ ଶବର ସଂସ୍କାର ଥିଲା 28 ବର୍ଷ ତଳେ ତାଙ୍କର ପ୍ରଥମ ଅନୁଭବ। ସେଦିନଠାରୁ ଆଉ ପଛକୁ ଫେରିନାହାନ୍ତି ବିଜୟ। ଅଜଣା ଅଶୁଣା ଅନାମ ଶବର ସଖା ଓ ସୁଦର ପାଲଟି ଏହି ସମାଜସେବୀ ପିତାପୁତ୍ର ଦେଇଛନ୍ତି କିଛି ମାଟି ଫୁଲ ନିଆଁ ଆଉ ଅନ୍ତରର ନିଭୃତ କୋଣରୁ କିଛି ଅଦେଖା ଶ୍ରଦ୍ଧାଞ୍ଜଳି। ମୋର ତ ସେବା ହେଉଛି କେବଳ ମଣିଷ ଦାହ କରିବା, ଗୋଟା ଶବ ସିଏ ମଲା ପରେ ତା'ର ଶିବ ହୋଇଗଲା, ତେଣୁ ମୋର ଯେଉଁ କାମଟା ମୁଁ ଆଦରେ ନେଇଛି ସେଇ କାମଟାକୁ ମୋ ଜୀବନରେ ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ସେ କାମ ଚଲେଇଛି ମୁଁ। ଆଉ ଆଜିକି ଦୀର୍ଘ 28 ବର୍ଷ ହେଲା ମୁଁ ଚଲେଇଛି, ମୋତେ 15-16 ବର୍ଷଠୁ। ଆଉ ଯେଉଁ ଗାଁ ଲୋକ ସବୁ ଗଲେ ସବୁ ବୁଢ଼ା ବୁଢ଼ା ମାନେ ସବୁ ସେତେବେଳେ ଲୋକଙ୍କୁ ପଡ଼େଇକୁ ନିଅନ୍ତି, ମୁଁ ଯାଇକି ନୁଚି ଖୋଳିକି ତାଙ୍କ ଗଛ ବୁଦା ମିଳେ ଫଟ ମିଳେ। ସେମିତି ମଶାଣି ଏମିତି ନଥିଲା ଆମର, ମାନେ କଣ୍ଟା ସାପ ବଣ ବର୍ଷା ବଣ ସିଏ ଯେଉଁ ଲାଷ୍ଟକୁ ପୋଡ଼ିକି ଛାଡ଼ି ଦେଇକି ଆସନ୍ତି ଅଧା ଥାଇକି, ମୁଁ ତାକୁ ଆହୁରି ଟିକିଏ ଭୟ ତାକୁ କେଞ୍ଚା କେଞ୍ଚି କରିକି ତାକୁ ଗଡ଼ିଆ ପୋଡ଼ା କରି ପୋଡ଼ାପୋଡ଼ି କଲି। କିଛି ଲୋକ ଜାଣିଗଲେ, ଡର ଭିତରେ ଛିଡ଼ିଗଲା, ମୁଁ ପୁଣି ତାଙ୍କ ସାଥିରେ ସାହସ ଦେଲି, କୋକେଇ ପକେଇ ତାଙ୍କ ସାଥିରେ ବନ୍ଧାବନ୍ଧି କଲି। ଏବେ ସୁଦ୍ଧା ମୋର 826 ହେଇଗଲି। ଠିକ୍ ଅଛି, ଚାକିରି କେବେ ନା କେବେ ଜୀବନରେ କରିବା, କିନ୍ତୁ ଏଇ ଯେଉଁ ଲୋକଙ୍କୁ ସାହାଯ୍ୟଟା ଜୀବନରେ ଲାଇଫ୍ରେ ଥରେ ଆସେ, ତେଣୁକରି ମୁଁ ଚିନ୍ତା କଲି ନାହିଁ ଲୋକଙ୍କୁ ବାପାଙ୍କ ପରି କିଛିଟା ସାହାଯ୍ୟ ସହଯୋଗ କରିବା, ଯେଉଁ ଲୋକଙ୍କର କେହି ନାହାନ୍ତି ଆମେ ଆଟଲିଷ୍ଟ ତ ଛିଡ଼ା ହେଇପାରିବା। ବହୁତ ଗର୍ବ ଅନୁଭବ କରେ, ଯାହା ହଉ ଆମକୁ ଏଇ ମାନେ ଏଇ ଲୋକଙ୍କ ସେବା କରିକି ଯଦି ଆମକୁ ଆଉ କିଛି ଲୋକ ଚିହ୍ନୁଛନ୍ତି ସେଥିପାଇଁ ତ ବହୁତ ଖୁସି ଲାଗୁଛି ଆମକୁ, ଯାହା ହଉ କିଛି ଲୋକ ତ ଆମକୁ ଆଟଲିଷ୍ଟ ଚିହ୍ନୁଛନ୍ତି। ବିନା ବାଧାରେ ଶବଗୁଡ଼ିକର ସଂସ୍କାର କର୍ମ ପାଇଁ ବିଜୟ କରିଛନ୍ତି ନିଆରା ଏକ ଉଦ୍ୟମ। ନିଜର ପୈତୃକ ଜମି ଉପରେ ତିଆରି କରିଛନ୍ତି ସୁନ୍ଦର ଏକ ଶ୍ମଶାନ, ଏହାର ନାଁ ଦିଆଯାଇଛି କୋଇଲି ବୈକୁଣ୍ଠ। ବିଜୟଙ୍କ ଏହି କୋଇଲି ବୈକୁଣ୍ଠ ଭିତରେ ରୀତିନୀତି ସହିତ ଶବ ବାହକଙ୍କ ସାମୟିକ ବିଶ୍ରାମ ପାଇଁ କରାଯାଇଛି ବ୍ୟବସ୍ଥା। ମୃତ ବୟସ୍କ ଲୋକଙ୍କୁ ଦାହ ସଂସ୍କାର କରାଯାଉଥିବା ବେଳେ ମୃତ ଶିଶୁଙ୍କୁ ମାଟି ଖୋଳି ଦିଆଯାଏ ବିଶ୍ରାମ। ଶିଶୁର ଶବ ଯେଉଁଠି ପୋତାଯାଏ ସେଠି ବିଜୟ ରୋପିତ କରିଦେଇଥାନ୍ତି ଏକ ଚାରା ବୃକ୍ଷ। ବିଜୟଙ୍କ ବ୍ୟକ୍ତିଗତ ଉଦ୍ୟମରେ ପରିଚାଳିତ ଜାଗମରାସ୍ଥିତ ଏହି ଶ୍ମଶାନରେ ଏବେ ଗଛ ସଂଖ୍ୟା ହଜାର ପାର କରିଥିବା ଦେଖିହେଉଛି। ବାପ ପୁଅ ଯୋଡ଼ିଙ୍କ ଏଭଳି ଦୃଷ୍ଟାନ୍ତମୂଳକ ମାନବିକତା ଆମକୁ ଖୁସି ଓ ଗର୍ବିତ କରାଇଛି ବୋଲି କହନ୍ତି ତାଙ୍କର ପତ୍ନୀ ଗୀତାଞ୍ଜଳି ଓ ବିଜୟଙ୍କ ଜଣେ ବନ୍ଧୁ। ହଁ, ଯେତେବେଳେ ଦେଶ ବିଦେଶରୁ ଏତେ ବଡ଼ ଯାଇଛନ୍ତି, ବାହାରକୁ ଯାଉଛନ୍ତି, ଆୱାର୍ଡ଼ ଆଣିକି ଆସୁଛନ୍ତି, ଜନସେବା କରୁଛନ୍ତି, ମୋ ପୁଅ ବି ତା ଭିତରେ ସାମିଲ ହେଉଛନ୍ତି, ସେଥିପାଇଁ ତ ମୁଁ ବହୁତ ଖୁସି। ଆଡ଼ମର ଆଉ କ'ଣ ଦରକାର ଅଛି? ଆଉ ମୁଁ ଏମିତି ମୋ ଭଳିଆ ଭଉଣୀମାନଙ୍କୁ ଅନୁରୋଧ କରୁଛି, ମୋ ପିଲାମାନଙ୍କୁ ଏମିତି ଭଲ ସଂସ୍କାର ଦିଅନ୍ତୁ। ଆଉ ବାପା ମାଆଙ୍କ ପିଲା ଛୋଟ ପିଲାମାନଙ୍କୁ ବି କହୁଛି, ବାପା ମାଆଙ୍କ ଆଗେ ବାପା ମାଆ ତୁମର ବାପା ମାଆଙ୍କୁ ଦେଖ, ତାପରେ ଅନ୍ୟମାନଙ୍କୁ ସମାଜକୁ ଦେଖ। ପଙ୍ଗୁ ଅଥର୍ବ ଏ ଲୋକ ମରିକି ପଡ଼ିଥିବା ସମସ୍ତେ ମୁହାଡ଼ିକି ଯିବା ପରେ ସରକାର ବି ଯେତେବେଳେ ଆଡ଼େ ହେଇକି ତା ପଳାଉଛି, ଇଏ ସେତେବେଳେ ନିଜେ ଗାଡ଼ିରେ ନିଜ ପୁଅକୁ ଧରି ସେ ଲାସ୍କୁ ଆଣି ନିଜ ମାନେ ଖର୍ଚ୍ଚରେ ଦାହ କରିବା ବୋଧେ ସାରା ପୃଥିବୀରେ କି ଏମିତି ବିରଳ ଲୋକ ଦେଖୁଛି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଅପରିଚିତ ଶବଗୁଡ଼ିକର ସଂସ୍କାର କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ ପାଇଁ ବିଜୟଙ୍କୁ ମିଳିଛି ବହୁ ସମ୍ମାନ ଓ ପ୍ରଶଂସାପତ୍ର। ସ୍ୱାର୍ଥ ପଛରେ ଦୌଡ଼ୁଥିବା ମଣିଷଠାରୁ ନିଜକୁ ଭିନ୍ନ କରି ଅନ୍ୟ ପାଇଁ ସେ ପାଲଟିଛନ୍ତି ପ୍ରେରଣା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।